କଟକରୁ ଭୁବନେଶ୍ୱର ଆସିବା ବେଳେ ବାଟରେ ପଡ଼େ ପାହାଳ ରସଗୋଲା, ଆଉ ସେ ପାହାଳ ରସଗୋଲା ଏବେ ଦିଲ୍ଲୀରେ ଦିଲ୍ଲୀବାସୀଙ୍କୁ ସ୍ୱାଦ ଚଖାଉଛନ୍ତି। ଏ ଭାଇମାନେ ଆସିଛନ୍ତି ପାହାଳରୁ, ଆସି ଦିଲ୍ଲୀରେ ପହଞ୍ଚିଛନ୍ତି, ଏବଂ ଯାହା ମିଠାର ସ୍ୱାଦ ପାହାଳରେ ପାଇବେ ସମ୍ପୂର୍ଣ୍ଣ ଭାବରେ ସ୍ୱାଦ ଏଇ ମିଠାର ଦିଲ୍ଲୀରେ ମଧ୍ୟ ସମାନ ରହିଛି। ଆଜ୍ଞା, ଆପଣ ମିଠା ଷ୍ଟଲ ଖୋଲିଛନ୍ତି, ଓଡ଼ିଶା ପର୍ବରେ ସାମିଲ ହୋଇଛନ୍ତି, ଓଡ଼ିଆ ଭାବରେ କେତେ ଗର୍ବ କରନ୍ତି? ନାଇଁ, ନିଶ୍ଚିତ ଭାବରେ ତ ଗୋଟେ ଗର୍ବର କଥା। ଆକ୍ଚୁଆଲି ଓଡ଼ିଶା ପର୍ବରେ ଆମେ 3 ବର୍ଷ 17 18 19 3 ବର୍ଷ ଆମେ ଏଠି ଓଡ଼ିଶା ପର୍ବରେ ପାହାଳ ରସଗୋଲା ଦିଲ୍ଲୀବାସୀଙ୍କୁ ଖୁଆଇଥିଲୁ। ତାପରେ ଆପଣଙ୍କର କୋଭିଡ ପାଇଁ 20 21 22 3 ବର୍ଷ ବନ୍ଦ ଥିଲା। 23ରେ ପୁଣି ଓଡ଼ିଶା ପର୍ବ ଆରମ୍ଭ ହୋଇଛି ଆମର ଜବାହରଲାଲ ନେହେରୁ ଷ୍ଟାଡିୟମରେ, ସବୁ ଠିକ୍ଠାକ୍ ଭଲ ଚାଲିଛି ଆଉ। ମଧ୍ୟ ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କ ସହିତ କିରଣ ରିଜିଜୁ ଏବଂ ଜି କିଷାନ ରେଡ୍ଡି ଆସିଥିଲେ, ଆପଣଙ୍କ ଷ୍ଟଲ ଭିଜିଟ୍ କଲେ, ପରିଦର୍ଶନ କଲେ ଏବଂ ଆପଣଙ୍କ ମିଠା ମଧ୍ୟ ଖାଇଲେ, କେତେ ଖୁସି ଲାଗୁଛି ଆଉ ମନ୍ତ୍ରୀ କ'ଣ କହିଲେ? ନାଇଁ, ବହୁତ ଖୁସି ଲାଗୁଛି। ଭାରତର ତିନିଟା ପ୍ରମୁଖ ମନ୍ତ୍ରୀ 3 ଜଣ ଆସି ଏଠି ଆମ ଷ୍ଟଲରେ ଛେନାପୋଡ଼ ଖାଇଲେ ଏବଂ ରସଗୋଲା ମଧ୍ୟ ଖାଇଲେ, ଆଉ ବହୁ ପ୍ରଶଂସା କଲେ। ଯେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ପଚାରିଲେ ସେ ଦୁଇ ମନ୍ତ୍ରୀଙ୍କୁ ଯେ ଆପଣଙ୍କୁ ରସଗୋଲା କେମିତି ଲାଗିଲା, ସେ କହିଲେ ଏମିତି ରସଗୋଲା ଆମେ ଆଜି ପର୍ଯ୍ୟନ୍ତ କୋଉଠି ଖାଇନଥିଲୁ, ଏତେ ସଫ୍ଟ, ଏତେ ଭଲ ରସଗୋଲା ଆମେ କୋଉଠି ଖାଇନୁ। ପ୍ରସ୍ତୁତି ପ୍ରଣାଳୀ କେମିତି ରହିଛି, ଯେମିତି ପାହାଡ଼ରେ ସେମିତି ଦିଲ୍ଲୀରେ? ଯେମିତି ପାହାଡ଼ରେ ସେମିତି ଦିଲ୍ଲୀରେ। ଏତିକି ତଫାତ ରହିଛି ଯେ ଆମେ ଏଠି ପ୍ୟାକେଟ କ୍ଷୀର କାଟିକି ଆପଣଙ୍କର ଛେନା ତିଆରି କରି ତା ଦେହରୁ ଆମେ ରସଗୋଲା ପ୍ରସ୍ତୁତ କରୁଛୁ, କିନ୍ତୁ ସେଠି ଆମକୁ ଛେନା ଆଉ ମାନେ ଗାଈ କ୍ଷୀର ମିଳିଯାଏ ପାହାଡ଼ରେ। ଏଠି ଆମେ ପ୍ୟାକେଟ କ୍ଷୀରରେ ହିଁ ରସଗୋଲା ବନଉଛୁ। ପାହାଳରୁ ପାହାଳର ମିଠା ସମାନ ଢଙ୍ଗରେ ପ୍ରସ୍ତୁତ ହୋଇଛି ଦିଲ୍ଲୀ ଦରବାରରେ। ଯେତେବେଳେ ଓଡ଼ିଶା ପର୍ବ ଚାଲୁଛି, ଓଡ଼ିଶା ଓଡ଼ିଆମାନେ ଆସୁଛନ୍ତି, ପ୍ରବାସୀମାନେ ମଧ୍ୟ ଆସୁଛନ୍ତି, ପର୍ବ ସାମିଲ ହେଉଛନ୍ତି, ସମସ୍ତେ ଷ୍ଟଲରେ ଥିବା ମିଠା ଖାଉଛନ୍ତି ଏବଂ ଷ୍ଟଲଗୁଡ଼ିକ ପରିଦର୍ଶନ କରୁଛନ୍ତି। ମ୍ୟାଡ଼ାମ, ଆପଣ ମିଠା ଖାଇଲେ କେମିତି ଲାଗିଲା, ସ୍ୱାଦ କେମିତି ଥିଲା? ସ୍ୱାଦ ପୁରା ପାହାଳ ଭଳିଆ ଥିଲା, ଆଉ ଓଡ଼ିଆ ହିସାବରେ ଆକ୍ଚୁଆଲି ମୁଁ ବି ଭୁବନେଶ୍ୱର ଆସିଛି, ଆମେ ଭୁବନେଶ୍ୱରରୁ କଟକ ଗଲା ମଝିରେ ଯେଉଁ ପାହାଳ ରସଗୋଲା ମିଳେ ଆମେ ଖାଉ ସେଠି, ଆଉ ଏଟା ପୁରା ସେମ୍ ଲାଗୁଛି। ଆଉ ଓଡ଼ିଆ ହିସାବରେ ଆମେ ଗର୍ବିତ ଯେ ଏଠି ଓଡ଼ିଆ ସବୁ ଷ୍ଟଲ ଲାଗିଛି, ଓଡ଼ିଶା ପର୍ବ ହେଉଛି। ଥ୍ୟାଙ୍କ ୟୁ। ଓଡ଼ିଶା ପର୍ବ ପାଇଁ ଏଠି ମିଠା ଷ୍ଟଲ ଲାଗିଲା, ଆପଣ ଖାଇଲେ? ଆମେ ତ ଖାଇଲୁ, ଠିକ ଅଛି, ଆମେ ସେଠି ବି ଖାଉଛୁ, ଓଡ଼ିଶାରେ ବି ଖାଉଛୁ, ଏଠି ବି ଖାଉଛୁ। ଏଠି ଦିଲ୍ଲୀ ଲୋକମାନେ ଖାଇକରି ମଧ୍ୟ ଖୁସି ହେଉଛନ୍ତି, ସେଇଟା ସବୁଠୁ ବଡ଼ କଥା। ସେମାନଙ୍କ ପାଇଁ ନୂଆ, ଡେଫିନେଟଲି ସେମାନଙ୍କ ପାଇଁ ନୂଆ ରସଗୋଲା, ଆମର ପାହାଳ ରସଗୋଲା ସେମାନଙ୍କ ପାଇଁ କି ନୂଆ ଏକଦମ। ଭାବରେ ଏ ରସଗୋଲାର ସ୍ୱାଦ ସେମିତି ଯେମିତି ଥିଲା ପାହାଳରେ ସେମିତି ଅଛି ଦିଲ୍ଲୀରେ, ଏବଂ ଆଜି ଯେତେବେଳେ ମନ୍ତ୍ରୀ ପରିଦର୍ଶନ ଆସିଥିଲେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କିରଣ ରିଜିଜୁ ଏବଂ ଜି କିଷାନ ରେଡ୍ଡି ଯେତେବେଳେ ଷ୍ଟଲଗୁଡ଼ିକ ଭିଜିଟ୍ କରୁଥିଲେ, ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ସମ୍ପୂର୍ଣ୍ଣ ଷ୍ଟଲ ରହିଛି, କେଉଁଠି ଖାଇବା ଷ୍ଟଲ ରହିଛି, କେଉଁଠି ହସ୍ତତନ୍ତ୍ର ଷ୍ଟଲ ରହିଛି, ଏବଂ ବିଭିନ୍ନ ବିଭିନ୍ନ ଷ୍ଟଲ ରହିଛି, ଓଡ଼ିଶାରୁ ଜଙ୍ଗଲଜାତ ଦ୍ରବ୍ୟର ଷ୍ଟଲ ରହିଛି, ଏବଂ ବିଭିନ୍ନ ଷ୍ଟଲ ଯେତେବେଳେ ବୁଲିଥିଲେ ଏହି ପାହାଳ ରସଗୋଲାର ଷ୍ଟଲକୁ ମଧ୍ୟ ଆସିଥିଲେ ଏବଂ ମିଠା ଖାଇଛନ୍ତି, ଏବଂ ସମସ୍ତେ ମଧ୍ୟ ଏଠି ଖୁସି ଅଛନ୍ତି। ନୂଆଦିଲ୍ଲୀରୁ ଭିଡ଼ିଓ ଜର୍ନାଲିଷ୍ଟ ଟୁନା ମଣ୍ଡଳଙ୍କ ସହ ଅବିନାଶ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।